ନମସ୍କାର ଦର୍ଶକ ବୃନ୍ଦ, ଜୟ ଜଗନ୍ନାଥ। ମୂର୍ତ୍ତି ପୂଜା କାହିଁକି କରାଯାଏ? ମୂର୍ତ୍ତି ପୂଜାରେ କ'ଣ ଲାଭ ହୋଇଥାଏ? ଚାଲନ୍ତୁ ବିଳମ୍ବ ନ କରି ଆରମ୍ଭ କରିବା। ଉପାସନାରେ ପଞ୍ଚମ ଶ୍ରେଣୀ ହେଉଛି ମୂର୍ତ୍ତି ପୂଜା। ମନୁଷ୍ୟ ଚଞ୍ଚଳ ମନ ଏଠାରେ ସେଠାରେ ଉଡ଼ି ବୁଲେ। ଲୋକେ ଏହି ମନକୁ ଗୋଟିଏ ଜାଗାରେ ବାନ୍ଧି ରଖିପାରେ ନାହିଁ। ମନର ଚଞ୍ଚଳତାକୁ ବାନ୍ଧି ରଖିବାର ଏକମାତ୍ର ସାଧନ ହେଉଛି ମୂର୍ତ୍ତି ପୂଜା। ଚଞ୍ଚଳ ମନ ଯଦି ସ୍ଥିର ନ ହେଉଛି ତେବେ ତାହାର ଏକମାତ୍ର ବିକଳ୍ପ ହେଉଛି ମୂର୍ତ୍ତି ପୂଜା। ଏହି ମୂର୍ତ୍ତି ଉପରେ ଦୃଷ୍ଟି ରଖିଲେ ସେହି ମୂର୍ତ୍ତି ପ୍ରତି ତାହାର ଭାବନା ଜାଗ୍ରତ ହୋଇଥାଏ, ଆଉ ସେହି ଭାବନା ହିଁ ମନର ଚଞ୍ଚଳତାକୁ ଦୂର କରି ମନକୁ ସ୍ଥିର କରିଥାଏ। ଏହି ମୂର୍ତ୍ତି ପୂଜାର ପ୍ରଚଳନ ସନାତନ ହିନ୍ଦୁ ଧର୍ମରେ କେବଳ ନୁହେଁ, ତାହା ଅନ୍ୟ ଧର୍ମରେ ମଧ୍ୟ ପ୍ରଚଳିତ। ଶିଖ ଧର୍ମରେ ଗୁରୁ ଗ୍ରନ୍ଥ ସାହେବଙ୍କୁ ପୂଜା କରୁଥିଲେ, ଖ୍ରୀଷ୍ଟିଆନମାନେ ପବିତ୍ର କ୍ରସ୍କୁ ଏବଂ ମୁସଲମାନେ କୁରାନ ଶରୀଫଙ୍କୁ ଚୁମ୍ବନ କରେ। ମହାଭାରତ କାଳରୁ ପ୍ରମାଣିତ ହୋଇଛି ଯେ ଦ୍ରୋଣାଚାର୍ଯ୍ୟଙ୍କ ଗୁରୁ ହିସାବରେ ଏକଲବ୍ୟ ଯେତେବେଳେ ନାସ୍ତି ବାକ୍ୟ ଶୁଣିଲେ, ସେତେବେଳେ ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ ଭାବରେ ମାନି ତାଙ୍କର ଏକ ମାଟିର ମୂର୍ତ୍ତି ତିଆରି କରି ତାହାରି ସାମ୍ନାରେ ସମରାଭ୍ୟାସ କରୁଥିଲେ। ଅର୍ଥାତ୍ ଭାବନାରେ ଉଦ୍ରେକ ପାଇଁ ମୂର୍ତ୍ତି ପୂଜା ଏକାନ୍ତ ଅପରିହାର୍ଯ୍ୟ। ଧନ୍ୟବାଦ। ଆପଣଙ୍କୁ ଯଦି